ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ମୁଁ ସବୁବେଳେ ସକାଳେ ଉଠି ପ୍ରଥମେ ଆଗ ଗରମ ପାଣିରେ ଗୋଟେ ଚାମଚ ଘିଅ ପକାଇକି ପିଏ, ଯାହାଫଳରେ କି ଏଇଟା ମେଟାବଲିଜିମ୍କୁ ଏନହାନ୍ସ କରେ, ସ୍କିନ୍ ଟେକ୍ସଚର୍କୁ ବହୁତ ଭଲ କରେ। ଯେଉଁମାନଙ୍କର ଜଏଣ୍ଟ ପେନ୍ ହେଉଥାଏ କିମ୍ବା ହେୟାର ଲସ୍ ହେଉଥାଏ, ସେମାନଙ୍କ ପାଇଁ ତ ବହୁତ ହିଁ ଲାଭକାରୀ। ଆଉ ତା ସହିତ ଏଇଟା ଯେଉଁମାନଙ୍କର କନଷ୍ଟିପେସନ୍ ହୁଏ, ସେମାନଙ୍କ ପାଇଁ ବି ବହୁତ ଫଳପ୍ରଦ। ଆପଣ ଥରେ ଟ୍ରାଏ କରନ୍ତୁ। କେଉଁ କେଉଁମାନଙ୍କୁ ଏମିତି ବାଲକୋନିରେ ଠିଆ ହେଇକି କୌଣସି ବି ସଫ୍ଟ ଡ୍ରିଙ୍କସ୍ ହଉ, ଚା ହଉ, କଫି ହଉ, ପିଇବାକୁ ଭଲ ଲାଗେ, ଏନ୍ଜୟ କରନ୍ତି, ସେମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ। ସବୁକିଛି ନିତ୍ୟକର୍ମ ସାରି ରୋଷେଇ କରିବାକୁ ବାହାରି ପଡ଼ିଲି। ଏଇଠି ଆଜି ମୁଁ ପାଳଙ୍ଗ ଶାଗ ବନାଉଥିଲି। ପ୍ରଥମେ ଆଗ ଶାଗ ଗୁଡ଼ାକୁ ଭଲ ଭାବରେ ଧୋଇକି ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଠି ସେଥିପାଇଁ ଭେଜିଟେବଲ୍ସ ନେଇଯାଇଛି କଖାରୁ ଏବଂ ବାଇଗଣ। ମୁଁ ଏଠି ଆଳୁ ସ୍କିପ୍ କରିଛି, ଆପଣ ଯଦି ଚାହିଁବେ ଏଠି ଆଳୁ ବି ନେଇପାରିବେ। ତାପରେ ସେ ପରିବା ଯାକକୁ ଭଲ ଭାବରେ ଧୋଇକି ରଖିଦେଲି। ଏଠି ମୁଁ ପିଆଜ ଛୋଟ ଛୋଟ କରି କାଟି ଦେଇଛି ଏବଂ କିଛି କୋଲା ରସୁଣ ନେଇଯାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପିଆଜ ଏବଂ ରସୁଣର ମାତ୍ରାକୁ ଅଧିକ କମ୍ କରିପାରିବେ। ଏଠି ପ୍ୟାନ୍ ଗରମ କଲି। ତାପରେ ସୋରିଷ ତେଲ, ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା ଦେଇକି ଟିକେ ଭଲ ଭାବରେ ଫୁଟିଗଲା ପରେ ଏଠି ସବୁ ପ୍ରକାର ଭେଜିଟେବଲ୍ସ ଯାହା ମୁଁ ନେଇଥିଲି, ସେସବୁକୁ ଟିକେ ଜରିଦେଲି। ତାପରେ ଶାଗ ତକ ପକାଇଦେଲି। ଶାଗ ପକାଇଲା ପରେ ଅଳ୍ପ ଟିକେ ଲୁଣ ଦେଇ ଆପଣ ତାକୁ ଭାଜିଦେବେ। ଆପଣଙ୍କର ଶାଗ 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ତାପରେ ସନ୍ଧ୍ୟାବେଳେ ଟିକେ ବାହାରେ ବୁଲାବୁଲି କରିବା ପାଇଁ ବାହାରିଥିଲି ଏବଂ ସାବିତ୍ରୀ ପାଇଁ ସପିଂ କରିବା ପାଇଁ ବାହାରିଥିଲି। ବହୁତ ହିଁ ଭିଡ଼ ଥିଲା ମାର୍କେଟ। ଆଉ ମୋ ଦିନଟି କିଛି ଏମିତି ଥିଲା। ଆପଣମାନଙ୍କର ଦିନ କେମିତି ଗଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। Thank you for watching.